ଖୁଡ଼ି ଦଦା ନାହାନ୍ତି କି ନାଇଁ କହିଲେ ଟ୍ରାକ୍ଟର ନେଇକି ଗଲେ ଆଉ ଦିବରୁ ଭୋଜି ଭୋଜି ଯାଇଥାନ୍ତେ କଟିକି ହଁ ହଉ ମୁଁ କହିବି ଚିଣ୍ଟୁ କହିଲେ କହିଦେବୁ ଟିକେ ଏ ଟୋକା ହଁ ତୋର ସ୍କୁଲ ନାହିଁ ଟି ନା ଆକାଶର ଦୁଇ ପାଜି ଭୋଜି ଅଛି ଭୋଜି ଆରେ କଣ ହଉଛି ସେ ପାଣିକୁ ଲୁଣ ମିଶେଇକିନି ପିଉଛି ବୁଝି ଅଛି ନା ଲୁଣ ପାଣି ପିଇଦେଲେ ପୁଟାଇନେ ଶୁଖିଯିବ ଅଧିକ ଅଧିକ ଖାଇବିଲ ବୋଉ ଟିକେ ଭୋଜି ଖାଇବୁ ନାଇଁ ଭାତ ମାରୁଛୁ ଦାଣ୍ଡରେ ବୋଇଛି ଭୋଜି ଖାଇ ଯାଉଛ ହଁ ଡାକି ଗଲେ ତ ଯାଉଛି ଖାଇକି ଆସିବି ଆଉ କିନ୍ତି ଭୋଜି ଖାଇକି ନାଇଲୁ ପନିରଟା ନଙ୍ଗା ହେଇଛି ଗଲେ ଖାଇବୁ ଜାଣି ହଁ ଭୋଜି ଖାଇ ଯାଉଛ ହଁ ଟିକେ ଅନାର ଆଲମା ବାଡ଼େଇ ଦବା ଆଉ କାହାଘରେ ମରିଗଲେ କାହାଘରେ ଛୁଆ ଜନ୍ମ ହେଲେ ଆଉ କିଏ ବାହାଘର ହେଲେ ସେତିକିରେ ବି ତୁ ଆସିବୁନୁ ଆରେ ଆମ ଘରେ ନ ଡାକିଲେ ନାହିଁ ତୋ ବୋଉ କିଏ ତୋ ବୋଉ କିଏ ତୁ ଆସ ମୁଁ କହୁଛି ତୁ ଆସ ତୁ ଆସ ମୋତେ ଖା ତୁ ଦୌଡ଼ି ଦୌଡ଼ି ଆସ ଭୋଜି ଖାଇବି ଭୋଜି ଖାଇବି